ବନ୍ଧୁ ଆମର ଡକ୍ଟର ଚିତ୍ତରଞ୍ଜନ ଯୋଶୀ, ଯିଏକି ଆମର ଅଷ୍ଟ୍ରେଲିଆରେ ଅଛନ୍ତି ଏବେ, ସିଏ ବଲାଙ୍ଗୀର ବାସିନ୍ଦା। ସେ ଆଜ୍ଞା ଆମର ହସ୍ପିଟାଲକେ 15 ଅକ୍ସିଜେନ୍ କନ୍ସେନ୍ଟ୍ରେଟର୍ ଡୋନେଟ୍ କରିଛନ୍। ତାଙ୍କର ଏଇ ମହତ୍ କାମ ଲାଗି ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ଅକ୍ସିଜେନ୍ କନ୍ସେନ୍ଟ୍ରେଟର୍ ସେ ଦେଇଛନ୍ତି, ଏଇଟା ଆମର କୋଭିଡ଼ ମହାମାରୀ ସମୟରେ ବହୁତ କାର୍ଯ୍ୟରେ ଆସିବ। ସେଇଟା ବହୁତ ପେସେଣ୍ଟ ଗୁଡ଼ାକ ଆମର ଏ କନ୍ସେନ୍ଟ୍ରେଟର୍ ଲାଗି ବହୁତ ଅକ୍ସିଜେନ୍ର ବହୁତ ସୁବିଧା ପାଇବି। ଆମର ତାଙ୍କର ଇଏ ଭଳିଆ ସବୁବେଳେ ଜନହିତକର କାର୍ଯ୍ୟ ଜାରି ରହୁ, ଲୋକଙ୍କୁ ସାହାଯ୍ୟ କରିବାର ମନବୃତ୍ତିଟା ରହୁ, ଏଇଟା ଆମେ ସବୁବେଳେ ଆଶା କର୍ମ କରିବା।